ସିଏ ଗୁଡୁ ପାହାଡ଼ିଆ ଆଉ ସିଏ ଇନସ ଡଙ୍ଗରିଆ ଇଏ ଲିପି ବଡ଼ମାଝୀ ଏମିତି ହଳଦୀ କାମ କରୁଛନ୍ତି। ଏମାନେ ହେଉଛନ୍ତି ପାହାଡ଼ିଆ କନ୍ଧ। ଏମାନେ ସାପ ଯାକ ବେଶୀ ଖାଆନ୍ତି। ହଳଦୀ ଏବେ ସିଝଉଛନ୍ତି, ଭଲ କାମ କରୁଛନ୍ତି। ଏମାନେ ବହୁତ ସାପ ଯାକ ଖାଆନ୍ତି। ଆଉ ମୂଷା ଏମାନେ ଚାଇନେଷ୍ଟରୁ ଆସିଛନ୍ତି। ଇଏ ରଙ୍ଗ ସାର୍ଟ ବାଲା ବେଶୀ ମୂଷା ଖାଇକି ମୋଟା ହେଇଛି। ଇଏ କାମ ବେଶୀ କରିବ ନାହିଁ। ଇଏ ମୋଟା ହେଇଛି, କାମ କରିପାରୁନାହିଁ।